ଆସନ୍ତୁ ଆଜି ଦେଖିବା ସୁଜିରେ ତିଆରି ମୁସମୁସିଆ ଜଳଖିଆ। ସେଥିପାଇଁ ମୁଁ ନେଇଛି ଆଳୁ, ଗାଜର, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା। ଛୋଟ ପିଲା ଖାଇଲେ କଞ୍ଚା ଲଙ୍କା ଦେବେନି। ପ୍ରଥମେ ଆମେ ସୁଜିକୁ ଦହିରେ ଗୋଳେଇକିନା 5 ମିନିଟ୍ ରଖିଦେବା। ତାପରେ ସବୁ ପରିବାକୁ ଆମେ କ'ଣ କରିବା? ଚୁନ ଚୁନ କିନା ପୁରା କାଟି ଦେଇକିନା, ତାକୁ ଧୋଇକିନା ଆମେ ସେ ସୁଜିରେ ପକାଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇବା। ତାପରେ ଆମେ ଫୁଟଣ କରିକିନା ସୁଜିରେ ଦେଇଦେବା। ତାକୁ ଗୋଳେଇ ଦେଇକିନା ତାପରେ ଆମେ ପୁଣି ତାୱା ବସେଇକି ସେଥିରେ ଆମେ ଗୋଲ ଗୋଲ ସୁଜିରେ ଆମର ତିଆରି ହେଇଥିବା ତାକୁ ଆମେ ଦେବା। ତାକୁ ଦେଇକିନା ଆମେ ଲୋଟେଇ ଦେଇକିନା ଗୋଟେ ତେଲ ବୁଲେଇ ଦେବା। ତେଲ ବୁଲେଇ ସାରିକି ଆମେ ମୁସମୁସିଆ ସୁଜିରେ ତିଆରି ଖାଇବା। ସକାଳେ ଏଇଟା ଆମେ ଟିଫିନରେ ବି ପିଲାମାନଙ୍କୁ ବି ଦେଇପାରିବା। ପିଲାମାନଙ୍କ ପାଇଁ ବି ହେଲ୍ଦି, କାରଣ ଏଥିରେ ଗାଜର, କ୍ୟାପ୍ସିକମ୍, ଆଳୁ ପଡ଼ିଛି। ପିଲାମାନଙ୍କୁ ବି ଟେଷ୍ଟ ଲାଗିବ। ଥରେ ବନେଇକି ଦେଖନ୍ତୁ ସୁଜିରେ ତିଆରି ମୁସମୁସିଆ ଜଳଖିଆ।